ସମୀର ଭାଇ ଆମର ଭାରତୀୟ ଜନତା ପାର୍ଟି ତଥା କଟକ ବିଜେପି ଏବଂ ପୁରା ଓଡ଼ିଶା ପ୍ରଦେଶରେ ଜଣେ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ତାଙ୍କ ସହିତ ଯେତେବେଳେ ସରକାର ହେଲା ଏବଂ ସରକାର ପୂର୍ବରୁ ମଧ୍ୟ ବିରୋଧୀ ଦଳରେ ଯେତେବେଳେ ମୁଁ ଥିଲି, ତାଙ୍କ ସହିତ ଅନେକ ଥର ଆମେ ବିଭିନ୍ନ ଇସ୍ୟୁରେ ତାଙ୍କଠୁ ପରାମର୍ଶ ମଧ୍ୟ ନେଉଥିଲି। ଏବଂ ତାଙ୍କ ସହିତ ମୋର ଏଇ ଯେଉଁ ତାଙ୍କର ଦେହ ଖରାପ ହେଲା ପରେ ଏବେ ମୁଁ ରିସେଣ୍ଟଲି କଟକରେ ଆପଣମାନେ ଜାଣିଥିବେ ଯେ ଯେଉଁ ବୋନ୍ ବ୍ୟାଙ୍କ ଇନାଗୁରେସନ୍ ହେଲା, ସେଥିରେ ତାଙ୍କୁ ଆମେ ଗେଷ୍ଟ ଅଫ୍ ଅନର୍ ହିସାବରେ ମୁଁ ଡାକିଥିଲି ଏବଂ ଡାଏସ୍ରେ ମଧ୍ୟ ବସିଥିଲୁ। ତ ଗୋଟେ କଥା କହିଲେ ଯେ ଗୋଟେ ସରକାର ବହୁତ ବାଧାବିଘ୍ନ ପରେ ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି SCB medical କଲେଜକୁ ଆମେ କେମିତି ଆଗକୁ ନେବା ତା ପାଇଁ ମୁକେଶ କାର୍ଯ୍ୟକର। ତାଙ୍କୁ ମୁଁ ମୋର ଆଡ଼ଭାଇଜର, ଗୋଟେ ମାର୍ଗଦର୍ଶକ ହିସାବରେ ମାନେ। ଏବଂ ତାଙ୍କର ଦେହ ଯେତେବେଳେ ଖରାପ ହେବା ଶୁଣିଥିଲି, ମୁଁ ଅଶ୍ୱିନୀ ହସ୍ପିଟାଲକୁ ବି ଯାଇଥିଲି, ତାଙ୍କ ମ୍ୟାଡ଼ାମ୍ ସହିତ ବି କଥାବାର୍ତ୍ତା ହେଇଥିଲି। ସେ ବି ଜଣେ ଡକ୍ଟର। ଆଉ ଗୋଟେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ବି ମଝିରେ ଥରେ ପ୍ରପୋଜାଲ୍ ଚାଲିଥିଲା, ତା ପାଇଁ ବି ଆମେ ବ୍ୟସ୍ତ ହେଉଥିଲୁ। ତ ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ସଂଗଠକ ଏବଂ ଆମର ଗୋଟେ ବଡ଼ କଟକ ଜିଲ୍ଲାର ପ୍ରତିନିଧିତ୍ୱ ତଥା ଓଡ଼ିଶା ପ୍ରଦେଶର ଜଣେ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଥିଲେ। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ପାଇଁ ଅପୂରଣୀୟ କ୍ଷତି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜଣାଉଛି। ତା ସହିତ ଏହି ସମୟରେ ଭଗବାନ ଜଗନ୍ନାଥ ତାଙ୍କ ପରିବାରକୁ ସାହସ ଦିଅନ୍ତୁ ଏଭଳିଆ ଗୋଟେ ଦୁଃଖଦ ସମୟ। ସମୀର ଦାଙ୍କ ସହିତ ମୋର ଘନିଷ୍ଠ ନିବିଡ଼ ସମ୍ପର୍କ ଥିଲା। 1992 ମସିହାରେ ସେ ମୋର ବାଇ ଇଲେକ୍ସନ୍ ମାଲକାନଗିରି ଯାଇଥିଲେ, ବହୁତ ପରିଶ୍ରମ କରିଥିଲେ, ମାସ ତମାମ ରହି ସେ ବହୁତ ଖଟିଛନ୍ତି ଏବଂ ବାଇ ଇଲେକ୍ସନ୍ରେ ମୋତେ ଜିତେଇକି ବି ଆଣିଲେ। ସେବେଠାରୁ ତାଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ। ସବୁବେଳେ କଟକରେ ମୁଁ ଯେତେବେଳେ ଯାଏ ତାଙ୍କ ଘରକୁ ଯାଏ, ସେ ବି ବହୁତ ଭଲ ପାଆନ୍ତି ଏବଂ ସେ ଜଣେ ସ୍ପଷ୍ଟବାଦୀ ନେତା ଥିଲେ ଏବଂ ସେ ତାଙ୍କର ଦୁଇ ଥର ମନ୍ତ୍ରୀ ସମୟ ଭିତରେ ବହୁତ ଡେଭଲପମେଣ୍ଟ କରିଛନ୍ତି ଓଡ଼ିଶା ପାଇଁ। ଏବଂ ଯେତେବେଳେ ଆମେ ଯେଉଁ ବିଷୟ ସେ ଆମେ ଉପସ୍ଥାପନ କରିଥିଲୁ, ସେ ମନ୍ତ୍ରୀ ଥିବା ସମୟରେ ସେ ବହୁତ କିଛି କରିଛନ୍ତି। ସେ ଯେତେବେଳେ ମନ୍ତ୍ରୀ ଥିଲେ ମୁଁ ବି ମନ୍ତ୍ରୀ ଥିଲି ଏବଂ ବହୁତ ଭଲ ଲାଗେ ତାଙ୍କର ଇଏ ପ୍ରତି। ସେ ଆଜି ସମୀର ଦା ନାହାନ୍ତି, ଦେହାନ୍ତ ହେଇଯାଇଛି। ଓଡ଼ିଶା ଗୋଟେ ବରପୁତ୍ରକୁ ହରାଇଲେ, ଓଡ଼ିଶାର ବହୁତ କ୍ଷତି ହେଲା ଏବଂ ଏଭଳି ନେତା ଭବିଷ୍ୟତରେ ମିଳିବା କଷ୍ଟ ହେବ। କଟକର ଗୋଟେ ବିରାଟ କ୍ଷତି ହେଲା କଟକବାସୀଙ୍କ ପାଇଁ। ସେ ଥିଲେ କଟକର ଅଦ୍ୱିତୀୟ ନେତା। ତାଙ୍କ ଭଳି ନେତା ତା ଯେତେବେଳେ ତା ପରବର୍ତ୍ତୀ ସମୟରେ ହେବେ କି ନାହିଁ କହିହେବ ନାହିଁ। ତାଙ୍କର ଏଇ ଦୁର୍ଦିନରେ ତାଙ୍କର ପରିବାରଙ୍କ ପ୍ରତି ମୋର ମାନେ ସମବେଦନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି କହୁଛି ମୁଁ। ଏବଂ ତାଙ୍କ ଆଜି ତାଙ୍କ ପାଇଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।